Hello friends, good morning, good afternoon, good evening. Welcome to my YouTube channel. ମୁଁ ପ୍ରଭାତୀ। ଆଜି କିଛି SHG ମେମ୍ବରମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର। ପ୍ରଥମେ ମୋ ଚ୍ୟାନେଲକୁ କେହି ନୂଆ କରି ଆସିଥିଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ। ପ୍ରଶ୍ନ ନମ୍ବର 1, ଜଣେ SHG member ପଚାରିଛନ୍ତି ଯେ ଏହି ଇସିମାନଙ୍କ ପୂର୍ବରୁ ଯେଉଁମାନେ ଇସି ଥିଲେ ସେମାନେ ନ ରହିବେ କାହିଁକି? ପ୍ରଥମ ତ ଏ ପର୍ଯ୍ୟନ୍ତ କେବେ କୌଣସି ଇସି ଚେଞ୍ଜ ହୋଇନାହିଁ, କିନ୍ତୁ ଯଦି ଏ ମେମ୍ବର ଜଣକ ଇସି ଥିଲେ ତେବେ ସେ ଆଗରୁ ଟଙ୍କା ମିଳୁନଥିବା ଯୋଗୁଁ ସେ ଛାଡ଼ି ଦେଇଥିବେ, ନଚେତ୍ କୌଣସି କାରଣ ନାହିଁ। ଆଉ ଏବେ ଟଙ୍କା ମିଳିବାରୁ ମୁଁ ଏବେ ରହିବି ବା ରହିବା କଥା ଭାବୁଥିବେ, କିନ୍ତୁ ଏହା ସତ୍ୟ ଯେ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ଲେଟର ହୋଇନାହିଁ ସେ ପର୍ଯ୍ୟନ୍ତ କେହି ଇସିକୁ କାଢ଼ିପାରିବେ ନାହିଁ। ଆଉ ଯେବେ ଚେଞ୍ଜ ପାଇଁ ଆସିଯିବ ଦେଲେ ସମସ୍ତେ ବାହାରିଯିବେ। ଆଉ ଇସି ହେବାଟା କୌଣସି ବ୍ୟକ୍ତିଗତ କଥା ନୁହେଁ, ମନ ଇଚ୍ଛାରେ କେହି ଇସି ହୋଇପାରେ ନା। ଏଟା ଯେଉଁ ଆଞ୍ଚଳିକ ମଞ୍ଚର ସେ ମେମ୍ବରଟି ବା ମେମ୍ବର ଜଣକ ହୋଇଥିବ, ସେହି ଆଞ୍ଚଳିକ ମଞ୍ଚରେ ଲୋକମାନେ ଭୋଟିଂ କରି ତାକୁ ରଖିବା ପାଇଁ ଚାହୁଁଥିବେ ବା ବାଛିଥିବେ, ସେ ହିଁ ମଞ୍ଚର ଇସି ଭାବରେ GPLFକୁ ଯାଇପାରିବ। ତେଣୁ ତୁମକୁ କେହି ବାଛି ନଥିବେ ବା ତୁମେ ସେତେବେଳେ ଟଙ୍କା ମିଳୁନଥିବା ଯୋଗୁଁ ରହିନଥିବ। ତେଣୁ ଏବେ ପୁଣି ସରକାରଙ୍କ ତରଫରୁ ଲେଟର ହେଲେ ଯାଇ ଚେଞ୍ଜ ହେବ। ଆଉ ଏକ ପ୍ରଶ୍ନ ଜଣେ ଇସି ଦିଦି ପଚାରିଛନ୍ତି ଯେ ଦିଦି, ଆମର ସ୍ଥାୟୀ ନିଯୁକ୍ତି ହୋଇଛି କି ନାହିଁ, ଆଉ SHG ମାନେ ଯେ ଏମିତି ଗଣ୍ଡଗୋଳ କରୁଛନ୍ତି କ'ଣ ହେବ? ସରକାରଙ୍କ ତରଫରୁ ଲେଟର କିଛି ହୋଇନାହିଁ ଯେ ସ୍ଥାୟୀ ନିଯୁକ୍ତି ହୋଇଛି ବୋଲି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଇସିମାନଙ୍କୁ ଚେଞ୍ଜ କରାଯିବନି। ଆଉ ଏ କଥା ଏଇ ଭିଡ଼ିଓ ମାଧ୍ୟମରେ ମାନେ ଜଣାଉଛି ଯେ SHG ତାଙ୍କର ଯାହା ଦାବି ରଖିଛନ୍ତି ରଖନ୍ତୁ, କିନ୍ତୁ ଏଥିରେ କୌଣସି ଇସିଙ୍କର ଆପତ୍ତି କରିବା ଉଚିତ ନୁହଁ। ସମସ୍ତ ଇସି ଏକ ହୋଇ ରୁହ, ସରକାର ଯାହା ଷ୍ଟେପ୍ ନେବେ ତା ଉପରେ ଯାଇ କ'ଣ କରିହେବ, ନଚେତ୍ ସେ କଥା ଦେଇଛନ୍ତି ଯେ କିଛି ହେବ ନାହିଁ ବୋଲି। ପ୍ରଶ୍ନ ନମ୍ବର 3, ଆମର ଜଣେ ଦିଦି ପଚାରିଛନ୍ତି ଯେ ଆଗରୁ ସରକାର 1500 ଟଙ୍କା କହିଥିଲେ, ଏବେ ଆଉ କ'ଣ ବଢ଼ିଛି ନା କ'ଣ? ନା, ଆଉ ଟଙ୍କା ବଢ଼ିନାହିଁ। ପ୍ରଶ୍ନ ନମ୍ବର 4, ଇସି ସୁଭଦ୍ରା ଯୋଜନା ପାଇବେ ନା ନାହିଁ? ଇସିମାନଙ୍କର 1000 ଥିଲା, 1500 ଦେବେ କହିଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ସମସ୍ତେ ସୁଭଦ୍ରା ଯୋଜନା ପକାଇ ପାରିବେ, କିଛି ଅସୁବିଧା ନାହିଁ। ସ୍ଥାୟୀ କରିବେ କହିଥିଲେ, କିଛି ଲେଟର ନାହିଁ, ତେଣୁ ସମସ୍ତ ଇସି ସୁଭଦ୍ରା ଯୋଜନା ପକାଇ ପାରିବେ। ପ୍ରଶ୍ନ ନମ୍ବର 5, ଜଣେ ଗ୍ରୁପ୍ ମେମ୍ବର ପଚାରିଛନ୍ତି ଯେ MBK CRP EC ସମସ୍ତଙ୍କୁ 5 ବର୍ଷ ଲେଖା ରଖି ଚେଞ୍ଜ କଲେ ଭଲ ହୁଅନ୍ତା। ଏ ପର୍ଯ୍ୟନ୍ତ ଉତ୍ତରରେ ମୁଁ ଏହା କହିବି ଯେ ଏଇଭଳି ସବୁ ସିଷ୍ଟମରେ ବି କଲେ ଭଲ ହୁଅନ୍ତା। ଜଣେ ଟିଚର, ଆର୍ମି, ପିଅନ, PO, VLW ସମସ୍ତଙ୍କର ଚେଞ୍ଜ 5 ବର୍ଷକୁ ହେଲେ ବି ଭଲ ହୁଅନ୍ତା, ନୂଆ ଯୁବପିଢ଼ି କିଛି ଏନଗେଜ୍ ହୋଇଯାଆନ୍ତେ। ଏମିତି ତ ସରକାର ସମସ୍ତଙ୍କୁ କାଢ଼ନ୍ତା, ଆରେ ଏମିତି କ'ଣ ହୁଏ? ତେଣୁ ଏହାକୁ ଚେଞ୍ଜ କଲେ ତାକୁ ଚେଞ୍ଜ କଲେ ଏଭଳି ମାନସିକତା ନ ରଖି କ'ଣ ନିଜ ଦ୍ୱାରା ହୋଇପାରିବ ସେଥିରେ ଫୋକସ୍ କଲେ ଭଲ ହେବ ବା ଭଲ ହୁଅନ୍ତା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆର ଭିଡ଼ିଓରେ। Thank you for watching and subscribe now.